ଘର ଭିତରେ ଦ୍ରୁତଗତିରେ ଘୁରୁଥିବା ଏହି କୁଲର ଦେଉଛି ଥଣ୍ଡା ଥଣ୍ଡା ଅନୁଭବ। ଏଥିରେ ପାଣି ଭରିବାର ଆବଶ୍ୟକତା ପଡ଼ୁନାହିଁ, ବାହାରୁ ପବନ ଟାଣି ଆଣି ପୁରା ଘରକୁ ଶୀତଳ କରିଦେଉଛି। ପୂର୍ବତଟ ରେଳରେ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ ଅବସ୍ଥାପିତ ଶ୍ରୀଧର ଦାସ ଏହାକୁ ଅଦରକାରୀ କାଠ, ଲୁହା ପାଇପ୍ ଏବଂ ମଟର ଲଗାଇ ତିଆରି କରିଛନ୍ତି। ଡ୍ରଇଂ ରୁମ୍, ଷ୍ଟଡି ରୁମ୍ ଓ ପୂଜା ଘର ସବୁଠି ସ୍ଥାନ ପାଇଛି ଶ୍ରୀଧରଙ୍କ ସୁନ୍ଦର ସାଜସଜ୍ଜା। ନାନା ପ୍ରକାର ବୈଦ୍ୟୁତିକ ସରଞ୍ଜାମରେ ଭରି ଉଠିଛି ଘର। ସାଇନାଥଙ୍କ ମୂର୍ତ୍ତିଠୁ ଆରମ୍ଭ କରି ଗଜାନନଙ୍କ ମୂର୍ତ୍ତି ଯାଏ ସବୁ ଦେବାଦେବୀ ଓ ତୈଳଚିତ୍ର ଆଲୋକରେ ଆଲୋକିତ ସେବା ସହିତ ଆକର୍ଷଣୀୟ ହୋଇଉଠିଛି। ଘର ବାହାରେ ତିଆରି ହୋଇଛି ୱାଟର ଫାଉଣ୍ଟେନ। ଥର୍ମକୁଲ, ସିମେଣ୍ଟ ଓ ପାଇପ୍ ବ୍ୟବହାର କରି ଏହାକୁ ତିଆରି କରିଛନ୍ତି ଶ୍ରୀଧର। ଏକ ପ୍ରଦର୍ଶନୀରେ ଫାଉଣ୍ଟେନ୍ ଦେଖି କିଣିବା ପାଇଁ କହିବାରୁ ମୋ ସ୍ୱାମୀ ସେଠାରୁ ନ କିଣି ନିଜେ ଏହାକୁ ତିଆରି କରିଥିବା କହିଥିଲେ ତାଙ୍କ ପତ୍ନୀ ଲିଲି। ଝିଅ ଶିଖା ଓର ଶୁଭ୍ରସ୍ମିତା ବାପାଙ୍କ ଏଭଳି ଅଦରକାରୀ ବସ୍ତୁକୁ ନୂଆ ରୂପ ଦେବା ଗୁଣକୁ ଢେର ପ୍ରଶଂସା କରିଛନ୍ତି। କହିଛନ୍ତି, ମୋ ବାପା ମୋ ପସନ୍ଦର ରଙ୍ଗରେ ଅନେକ ସାମଗ୍ରୀ ତିଆରି କରି ଘରକୁ ସଜାଇଛନ୍ତି। ମୋ ଷ୍ଟଡି ଟେବୁଲ ଅତ୍ୟନ୍ତ ସୁନ୍ଦର ଭାବେ ତିଆରି କରିଦେଇଛନ୍ତି ବାପା। ଘରକୁ ଆସୁଥିବା ମୋ ସାଙ୍ଗମାନେ ବାପାଙ୍କ ଏଭଳି କାମ ଦେଖି ବହୁତ ଖୁସି ହେଉଥିବା ସେ କହନ୍ତି। ମୁଁ ତାଙ୍କୁ କହିବି, ଏଗୁଡ଼ା କବାଡ଼ି ଜିନିଷ କାହିଁକି ଏଗୁଡ଼ା ଘରେ ରଖୁଛୁ ନା, ତମେ ଜାଣିନ ଏଇଥିରେ ବଢ଼ିଆ ଜିନିଷ ତିଆରି ହେବ। ସେଠୁ ଆସ୍ତେ ଆସ୍ତେ ସେ କରିବ, ମୁଁ କହିବି ବଢ଼ିଆ ଜିନିଷ ତିଆରି ହେଲା ଆଉ। ମୁଁ କହିବି ହଁ କର କର, ଆହୁରି ଭଲକରି କର ଦେବୁ। ସେ ତାଙ୍କର ଲାଗି ପଡ଼ନ୍ତି, କରନ୍ତି, ସଟରଡ଼େ ସଣ୍ଡେ ଫ୍ରି ରୁହନ୍ତି, କରନ୍ତି। ବହୁତ ସୁନ୍ଦର ଲାଗେ ମୋତେ ଦେଖିଲେ। ମୋ ସାଙ୍ଗମାନେ ଯେତେବେଳେ ଘରକୁ ଆସନ୍ତି ମୁଁ କହିପାରିବି ମୋ ବାପା ଏସବୁ ବନେଇଛନ୍ତି, ବହୁତ ସୁନ୍ଦର ଲାଗେ ଦେଖିଲେ। ନା ମୁଁ କେବେ ଟ୍ରାଏ କରିନି, ମୋତେ କେବେ ଟାଇମ୍ ହିଁ ହେଇନି, କାରଣ ମୁଁ ଷ୍ଟଡିରେ ସବୁବେଳେ ବିଜି ଥାଏ, ତ ମୁଁ କେବେ ଟାଇମ୍ ହେଇନି, ବଟ୍ ମୋ ବାପାଙ୍କର ହେଲ୍ପ କରେ। ସିଦ୍ଧରଙ୍କ ହାତର ସ୍ପର୍ଶରେ ଘରର ଅନେକ ସାମଗ୍ରୀ ଚକମକ ହୋଇଉଠିଛି। ଭଙ୍ଗା ଟିଣରେ ତିଆରି ଫୁଲଗୁଡ଼ିକ ଯେତିକି ଜୀବନ୍ତ ହୋଇଛି, ଅଦରକାରୀ ଲୁହା ତାରରେ ତିଆରି ହୋଇଥିବା ଗଛ ସେତିକି ମନ ଛୁଆଁ ହୋଇଛି। ଏଗୁଡ଼ିକୁ ଦେଖିଲେ କେହି କହିପାରିବେ ନାହିଁ ଯେ ଏଗୁଡ଼ିକ ବର୍ଜ୍ୟ ସାମଗ୍ରୀରୁ ହୋଇଛି ବୋଲି। ଏଭଳି ଘର ସଜାଇବା ପାଇଁ ସେ କୌଣସି ଅଦରକାରୀ ବର୍ଜ୍ୟ ସାମଗ୍ରୀକୁ କବାଡ଼ିବାଲାକୁ ନ ଦେଇ ସାଇତି ରଖନ୍ତି। ଅଫିସରୁ ଘରକୁ ସନ୍ଧ୍ୟାରେ ଫେରିବା ପରେ ଓ ଶନିବାର ରବିବାର ଅଫିସ ଛୁଟି ଦିନରେ ଏସବୁ କାମ କରୁଥିବା କହନ୍ତି ଶ୍ରୀଧର। ପିଲାବେଳୁ ଏଭଳି କାମ ପ୍ରତି ଆଗ୍ରହ ଥିବାରୁ ସେ ଏହାକୁ ଏକ ନିଶା ଭାବେ ନେଇଛନ୍ତି ବୋଲି କହନ୍ତି। ପଇସା କିଛି ଖର୍ଚ୍ଚ ନାହିଁ, ଟାଇମ୍ ଟିକେ ସବୁଦିନ ଟିକେ ଟିକେ କରିବାକୁ ପଡ଼ୁଛି। ଆଟ୍ ଏ ଟାଇମ୍ କଲେ ସେଇଟା ହେବ ନାହିଁ, ଧୈର୍ଯ୍ୟ ରହିବ ନାହିଁ, ତା'ପରେ ଗୋଟେ ଜାଗାରେ ବସିକି କରିହେବ ନାହିଁ ସେଇଟା। ଧରନ୍ତୁ ମୁଁ ଆଜି ସେ ପାଖୁଡ଼ା ଗୁଡ଼ାକ କଲି, ବଡ଼ସ ଗୁଡ଼ାକ କଲି, ତାକୁ କାଟିକି ସିଧା କଲି, ତା'ପରେ ତାକୁ ପୁଣି କଣ୍ଟାରେ ବାଡ଼େଇଲି, ତା'ପରେ କ'ଣ ନେକ୍ସଟ କ'ଣ ରିକ୍ୱାୟାରମେଣ୍ଟ, ଛୋଟ ଲାଇଟ୍ ଦରକାର କି କ'ଣ, ମୁଁ ତାକୁ ମାର୍କେଟରୁ ତା'ପରେ କିଣିକି ଆଣୁଛି, ତାକୁ ଲଗାଉଛି। ଭଲ ଦେଖାହେଲେ ସମସ୍ତେ କହିବେ ଏଇଟା ଆଉ ଟିକେ, ଅନ୍ୟ ଲୋକ ବି କହୁଛନ୍ତି ଏଇଟା ଆଉ ଟିକେ ଏମିତି ହେଇଥିଲେ ଭଲ ହେଇଥାନ୍ତା, ତାଙ୍କର ବି ଆଡ଼ଭାଇସ୍ ଟିକେ ଦରକାର। ଅଦରକାରୀ ବର୍ଜ୍ୟ ସାମଗ୍ରୀରୁ ଘରକରଣା ଓ ଆବଶ୍ୟକୀୟ ଉପକରଣ ତିଆରି କରି ଶ୍ରୀଧର ନିଜର ସୃଜନଶୀଳତାରେ ଅନ୍ୟମାନଙ୍କୁ ବିମୋହିତ କରିବା ସହିତ ନିଜ ଘରକୁ ଦେଇଛନ୍ତି ଏକ ଡିଫରେଣ୍ଟ ଲୁକ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।